नमस्कार अर्गस अपडेट को स्वागत करछु म चैनल में प्रथमे हेडलाइंस आज जेल रु मुकुले चाषी मूलिया संगठन नेता नाचिका लिंगा दुई दिन तले हाइकोर्ट्रु मिलता सर्तमूलक जमे नाचिका लिंगा को विरोध में रही 45 मामला 2014 रु बंदी जीवन काटुछन्ते नाचिका पुणी खटियारे बुहाल रोगी रास्ता नथिबारु खटियारे रोगी को नदी पार कराइले बस्तीवासी आंबुलांस न आसिबारु बाइक रे बोहि नेले हस्पिटाल सुंदरगढ़ कोईडा ब्लक रे देखिबा को मिलिछ अभावनीय दृश्य भुवनेश्वर इन्फोसिटी थाना अंचल में एटीएम लूट घटनार पर्दाफाश लुट टंका को बिटकॉइन रे विनियोग करछन्ते अभियुक्त राज्य बाहर रो एही लुटेरा अन्य मामला रे जेल रे अछन्ते अभियुक्त को रिमांड आणबा पई आनी टंका जबत पई पुलिस उद्यम राज्य में आउ 1494 कोरोना आक्रांत चिन्हट संगरोधर 867 स्थानीय अंचल 627 संक्रमित मोट आक्रांत संख्या 298768 को वृद्धि पुणी 15 मुंड नेला महामारी भारत में पुंजनिवेश धर्मेन्द्र निमंत्रण शक्ति क्षेत्र में भारत को उत्पादन हब रे परिणत पाई आह्वान कोरोना काल में एलपीजी जोगाण पर ओपेक को धन्यवाद देले केन्द्रमंत्री धर्मेन्द्र प्रधान ब्रह्मपुर विजिलेंस सेल रे दुई किराणी आवर्भूत संपत्ति ठूल अभियोग रे चढ़ाऊ कला विजिलेंस ब्रह्मपुर डीएफओ ऑफिस रे जूनियर किराणी को घरे चढ़ाऊ सूर्यनारायण त्रिपाठी घर समेत चारोटी जगह रे विजिलेंस चढ़ाऊ नवंबर मासरे स्कूल खोलिबा निष्पत्ति स्थगित केबे स्कूल खोलिबा विभाग पक्षरु जणाय दिया जिवो कोरोना रा द्वितीय पर्याय संक्रमण आशंका थिबारु उभय निष्पत्ति निया जाइछि सूचना देले गणशिक्षा मंत्री समर दास वर्षाक अधिकार को खंडन करने को प्रयास शाशुघर छाड़क आसुच्छी धमकपूर्ण चिठी शाशुघर रही न्यायिक लड़े लड़े बोली कहते कोर्ट सेपटे वर्षा विरोध में थानार द्वारस्थ हेले अनुभव कमवा एथर संपूर्ण खबर कोरापुट मंडल कारागार मुकुले चाषी मूलिया आदिवासी संघर सभापति नाचिका लिंगा सर्तमूलक जमिन में मुकुले नाचिका लिंगा केसर ट्रायल सर जाए प्रतिदिन कोर्टे हाजर हे गाँ छाड़ी जिबे नाही एवं कोनोसी बैन कार्यरे लिप्त रहिबे नाही एही तीनोटी शर्त रे जेल रो बाहरी छंती नाचिका लिंगा 2014 मसीहा रे गिरफ होई नाचिका कोरापुट जेल रे रहितले मोट 45 टी मामला मध्यरु 44 टी मामला रे निर्दोष रे खलास होइतिबा बेले 2009 मसीहा रो नारायणपाटना थाना आक्रमण घटना मामला विचाराधीन रहितिबा सरकारी वकील नाचिकांको वकील सूचना देथिले समस्त को धन्यवाद देवी मत न्याय मिली समस्त आम लोक नारी माँ मान देशर माँ मान रक्षा करा पड़ो यहाँ हूँ मुख्य लक्ष्य माँ भी मानक जो प्रकार हो माँ मान रक्षा करा पड़ो देशर माँ मानक धन्यवाद समस्त पुणी आदिवासी अंचल रे खटियारे बुहाले रोगी आदिवासी बहुत सुंदरगढ़ जिला कोईडा ब्लॉक रे पुणी खटियारे बुहाले रोगी कोईडा ब्लॉक अराघाट गाँव में घटी एभली अभावनीय घटना अराघाट गाँ ठू अल्प दूर से अच्छी गोपीसाही बस्ती बस्ती को जीवा रास्तार पड़े सुना नदी बस्ती जड़े असहाय असुस्थ वृद्ध को डाक्तरखाना ने आसी ना आंबुलांस शेष में बाध्य बस्तीवासी खटियारे नदी पार कर बाइक रे हॉस्पिटल नहीं तेज संपर्कित अधिक तथ्य आम सहित सीधासल जोड़ी आम प्रतिनिधि सुदाम बणई जोड़ी सुदाम आज जो अभियोग आसुच्चे पुणी खटियारे जड़े रोगी बुहा वास्तविक पूरा घटना कौन थिला हाँ देखो चिन्मय ये हूँ सुंदरगढ़ जिला आदिवासी अधिसूत अंचल ये अंचल एवं आप खणिखादान अंचल ये खणिखादान अंचल जो कोईडा अच्छी कोईडा ठारे जो अच्छी इटि लोक मैंने आदिवासी लोक मैंने संप्रदायर लोक मैंने रही था कि जो आम कह ये हूँ कोईडा ब्लॉक ठार मात्र 8 रु 10 किलोमीटर दूर अवस्थित यवस्थित मध्य जो रही अराघाट अराघाटर गोपी साई ये गोपी साई को जीवापी कौन सी रास्ता खंडे ना और मझीरे पड़ता है गोटे सुना नदी यदी देक मैंने जातायात करता कि
ଯୋଉ ରହିଛି ନଦୀଟି ବହୁତ ସ୍ରୋତ ଅଛି, ତେଣୁକରି ଲୋକମାନେ ଆସିବା ଯିବା କରିପାରିନଥାନ୍ତି। ଆପଣ ଜାଣିଥିବେ ଏ ହେଉଛି ସୁନ୍ଦରଗଡ଼ ଅଞ୍ଚଳ, ଏଇ ଅଞ୍ଚଳରେ ଖଣି ଖାଦାନ ଭରା ଅଞ୍ଚଳ, ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି ରାଜକୋଷକୁ। କିନ୍ତୁ ଏଇ ଯୋଉ କୋଇଡ଼ା ଅଞ୍ଚଳକୁ ଏବଂ ଯୋଉ ଅଳାଗାଡ ରହିଛି ଗୋପି ସାହି, ଏଟାକୁ କାହିଁକି ଅଣଦେଖା କରାଯାଉଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଚିନ୍ମୟ। ନିଶ୍ଚିନ୍ତ ଭାବରେ, କିନ୍ତୁ ଏ ଯୋଉ ଘଟଣାଟି ଘଟିଛି ବା ଯୋଉ ବୃଦ୍ଧ ଜଣଙ୍କ ତାଙ୍କ ଦେହ ଅସୁସ୍ଥ ହବାରୁ ଆମ୍ବୁଲାନ୍ସ ଆସିନଥିଲା, ପୁରା ଘଟଣା କ'ଣ ଥିଲା, କ'ଣ ଘଟିଥିଲା? ହଁ ଦେଖନ୍ତୁ ଚିନ୍ମୟ, ଆମେ ଯାହା ଗତକାଲି ଖବର ପାଇଲୁ, ଖବର ପାଇଲା ପରେ ଆମେ ଯାଇକି ଗ୍ରାଉଣ୍ଡ ଜିରୋରେ ଦେଖିଥିଲୁ, ଏଠି ଯୋଉ ରହିଛି ଗୋପି ସାହି, ଗୋପି ସାହିରେ ଯୋଉ ବୃଦ୍ଧାଟି ପୁରା ଦୁର୍ବଳ ଅବସ୍ଥାରେ ଥିଲା, ସିଏ ଉଠି ପାରୁନଥିଲା, ଚାଲି ପାରୁନଥିଲା, ଯାହାଫଳରେ ମୁଁ ନିଜେ ମଧ୍ୟ 108କୁ ଯୋଗାଯୋଗ କରିଥିଲି, କିନ୍ତୁ ଯେହେତୁ ସେ ଅଞ୍ଚଳଟି ନେଟୱାର୍କ ନଥିଲା ତେଣୁକରି ଯୋଗାଯୋଗ ହେଇପାରୁନଥିଲା। କିନ୍ତୁ ସ୍ଥାନୀୟ ଦୁଇ ଦୁଇଟି ଖଣି ଅଛି, ସେଠି ରୁମ୍ଟା ଖଣି ଅଛି ଏବଂ ଏନି ନ୍ୟାସନାଲ୍ ଏଣ୍ଟରପ୍ରାଇସେସ୍ ଖଣି ଅଛି, ସେଟାକୁ ମଧ୍ୟ ଆମେ ଯାଇକି ଗୁହାରି କରିଥିଲୁ। ମୁଁ ମଧ୍ୟ ନିଜେ ଯାଇଥିଲି ଏବଂ ସ୍ଥାନୀୟ ଯୋଉ ଲୋକମାନେ ଥିଲେ ତାଙ୍କ ସହିତ ଆମେ ଯାଇ ଗୁହାରି କରିଥିଲୁ ଯେ ଆପଣ ଆମ୍ବୁଲାନ୍ସ ଟିକେ ଦିଅନ୍ତୁ, କମସେ କମ ଏଠୁ 2 କିଲୋମିଟର ଗୋଟିଏ ଖଣିର ଡିସପେନ୍ସରୀ ଅଛି, ସେଟାକୁ ନେଇକି ପ୍ରାଥମିକ ଚିକିତ୍ସା ପରେ ଆମେ କୌଣସି ବ୍ୟବସ୍ଥା କରିବୁ। ମୁଁ ନିଜେ ମଧ୍ୟ ସ୍ଥାୟୀ ଖଣି କର୍ତ୍ତୃପକ୍ଷକୁ କହିଥିଲି, କିନ୍ତୁ ପୁରାପୁରି ଭାବରେ ସେମାନେ ମନା କରିଦେଇଥିଲେ, କହିଥିଲେ ଯେ କୌଣସି ଆମେ ଦେଇପାରିବୁନି, ଆମ ପାଖରେ ଆମ୍ବୁଲାନ୍ସ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଚିନ୍ମୟ, ଯେ ଆମେ କହିପାରିବା ଏଠି ଖଣି ଖାଦାନ ଭରା ଅଞ୍ଚଳ, ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି ରାଜକୋଷକୁ, କିନ୍ତୁ ବାସ୍ତବ ଚିତ୍ର ଏଠିକାର ଲୋକମାନେ ଦୁର୍ବିଷୟ ସହ ଜୀବନଯାପନ କରୁଛନ୍ତି, ଯାହାଫଳରେ ଗତକାଲି ଯୋଉ ଘଟଣା ଘଟିଯାଇଛି ତାହା ଏ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚିନ୍ମୟ ସୁଦାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ଓ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ସୁଦାମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଜଣେ ବୃଦ୍ଧ ରୋଗୀଙ୍କୁ କିଭଳି ଭାବରେ ଖଟିଆରେ ବୁହାଇଛି ସେ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ। ସେ ପରବର୍ତ୍ତୀ ଖବରକୁ, ଚଳିତ ମାସରେ ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଆଶଙ୍କା ରହିଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡ୍ଲାଇନ୍କୁ ଅପେକ୍ଷା କରାଯାଇଛି, ଗାଇଡ୍ଲାଇନ୍ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଚଳିତ ମାସରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ କିଛିଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ, ନବମରୁ ଦ୍ୱାଦଶ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ ହେବ ବୋଲି ମନ୍ତ୍ରୀ କହିଥିଲେ। ଯଦି ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନୁହନ୍ତି ତାହେଲେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ। ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ, ତାକୁ ଗଠନ ସଚେତନ ହେବା ପାଇଁ, ତାକୁ ଆଧାର କରିକି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟକୁ ଗଠନ ପରାମର୍ଶ ଆସିଲା, ସେ କୋଣରୁ ନଭେମ୍ବରରେ ଯେଉଁ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ୍ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠାରେ ଦିଆଯାଇଛି, ଆମେ ଯାହା ଜାଣିଛେ ଆମେ ଜାଣିଛେ। ତେଣୁ କ'ଣ ଗାଇଡ୍ଲାଇନ୍ ଆସୁଛି, କ'ଣ ପୁଣି SRCଙ୍କର ପରାମର୍ଶ ଆସୁଛି ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି SRC ଭାବରେ କୋଭିଡ଼ SRC ହିଁ ତାଙ୍କର ଦିଅନ୍ତି, ଗାଇଡ୍ଲାଇନ୍ ଦିଆହେଉଛି, ତେଣୁ କ'ଣ ଆସୁଛି ତାର ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ, କ'ଣ କରାଯିବ ଉଚିତ, କ'ଣ କରାଯିବ। ଏଥର ପେପର ଲେସ୍ ହେବ ବିଧାନସଭା, ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଇ ବିଧାନସଭା ଟ୍ରେନିଂ। ପ୍ରଥମ ପର୍ଯ୍ୟାୟରେ ବିଧାନସଭାର କର୍ମଚାରୀଙ୍କୁ ତାଲିମ ଦିଆଯିବ, ସେହିପରି ଏପ୍ରିଲ ମାସରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ବର୍ତ୍ତମାନ ସାଧାରଣ ପ୍ରଶାସନ, ପ୍ରଶାସନିକ ଆକାଉଣ୍ଟାଣ୍ଟ ଭଳି କର୍ମଚାରୀମାନଙ୍କୁ ତାଲିମ ଦିଆଯାଉଛି। ପ୍ରତିଦିନ ତିନୋଟି ବିଭାଗର କର୍ମଚାରୀଙ୍କୁ ତାଲିମ ଦିଆଯିବ, NIC ଓ OCAC ର ଏକ୍ସପର୍ଟମାନେ ତାଲିମ ଦେଉଛନ୍ତି। ଆଜି ଆମର 2-3 ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଟ୍ରେନିଂ ଆଣିବା ହେବ। OCAC ଆଉ NIC ସେମାନେ କିଛି ଏକ୍ସପର୍ଟକୁ ଆଣିଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟକୁ ଯାଇକରି ହାଉ ହାର୍ଡ଼ ଫାଇଲ୍ ବଦଳେ ଅନଲାଇନ୍ରେ ଫାଇଲ୍ ମୁଭ୍ ହେବ ସେ ଟ୍ରେନିଂ ସେମାନଙ୍କୁ ଦେବେ, ଟିଲ୍ ଦେ ଅଣ୍ଡରଷ୍ଟାଣ୍ଡ ହାଉ ଟୁ ମୁଭ୍ ଇଟ୍। ଏ ଟ୍ରେନିଂଟା ସେମାନେ ଦେବେ। ଆଗରୁ 2-3 ସପ୍ତାହ ଖଣ୍ଡେ ଟ୍ରେନିଂ OCAC ନେଇଥିଲେ, ଏଇଟା ଫାଇନାଲ ତାଙ୍କୁ ଦିଆହେବ। ସୋ ଡିପାର୍ଟମେଣ୍ଟ ବାଇଜ୍ 3-3 ଡିପାର୍ଟମେଣ୍ଟ ଭାବରେ ସେମାନଙ୍କ ଟ୍ରେନିଂ ଚାଲିବ।
ବିଧାନସଭା ସରିଲା ପରେ ଏପ୍ରିଲ ମାସରେ ମାନବର ବିଧାୟକମାନଙ୍କୁ ବିଧାୟିକାମାନଙ୍କୁ ମଧ୍ୟ ଯେହେତୁ ଆଗରୁ ଆମେ ଲ୍ୟାପଟପ୍ ଦେଇଦେଇଛୁ ତାଙ୍କୁ ମଧ୍ୟ ଟ୍ରେନିଂ ଦେବୁ। ଭୁବନେଶ୍ୱର ମ୍ୟାଗ୍ନେଟ୍ ଛକ ପିଏନ୍ବି ଏଟିଏମ୍ରୁ 27,84,000 ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଭାଇଜାକ୍ ପୋଲିସ ଏହି ଗ୍ୟାଙ୍ଗକୁ ଠାବ କରିଛି। ଦୁଇଜଣିଆ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି ପୋଲିସ। ଭାଇଜାକ୍ରେ ମଧ୍ୟ 9,00,000 ଟଙ୍କା ଲୁଟ୍ ହୋଇଥିଲା। ଅଭିଯୁକ୍ତ ଦ୍ୱୟଙ୍କ ଘରେ ପଞ୍ଜାବ ଓ କେରଳ ବୋଲି ଜଣାପଡ଼ିଛି। ଚୋରି ଟଙ୍କାକୁ ସେମାନେ ବିମାନ ଯୋଗେ ନେଇଯାଇଥିବା ଜଣାପଡ଼ିଛି। ରାଜ୍ୟ ବାହାରୁ ଲୁଟେରା ହୋଇଥିବାରୁ ସେମାନଙ୍କୁ ଟ୍ରାନ୍ଜିଟ୍ ରିମାଣ୍ଡରେ ଅଣାଯିବ। ଏନେଇ ପୋଲିସ କମିଶନର ସୁଧାନ୍ତ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଅପରାଧୀଙ୍କୁ ଖୋଜି ପାଇବା ପ୍ରଥମ ଦିନରୁ ହିଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଡିସିପି ଉମାଶଙ୍କର ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି ସେମାନେ ତାର ତଦନ୍ତ ଆରମ୍ଭ କରିଥିଲେ। ଘଟଣା ପରେ ସେହିଦିନ ହିଁ ମୁଁ ଘଟଣାସ୍ଥଳକୁ ଯାଇଥିଲି ଏବଂ କହିବାକୁ ଗଲେ ସେଠି କିଛି ସୁରାଖ ନଥିଲା ଓ ଏତିକି ଜଣାଯାଉଥିଲା ଯେ ଏଇଟା ଗୋଟେ ଅତି ବୃତ୍ତିଗତ ଅପରାଧୀ ଯେଉଁମାନେ ଏଥିରେ ଅତ୍ୟନ୍ତ ଦକ୍ଷ ହୁଏତ ଆନ୍ତଃରାଜ୍ୟ ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତଲାସୀ କଲା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମୋଟରସାଇକେଲର ନମ୍ବର ମିଳିଥିଲା ଏବଂ ପରେ ମୋଟରସାଇକେଲକୁ ଖୋଜି ଏହି ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ ତାର ସ୍ଥାନ ମିଳିଥିଲା ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଏହି ଦୁଇଜଣ ଅପରାଧୀ କଲିକତାରୁ ଆସିକରି ଏଠି ପହଞ୍ଚିଥିଲେ 5 ତାରିଖ ଦିନ ଏବଂ ଆସିକରି ପବିତ୍ର ରୟାଲ ରେଜେନ୍ସି ବୋଲି ଗୋଟେ ହୋଟେଲରେ ରହିଥିଲେ ଏବଂ ସେଠି ରହିଲା ପରେ ସେମାନେ ଇଣ୍ଟରନେଟ୍ ଜରିଆରେ ମଞ୍ଚେଶ୍ୱରରେ ଥିବା କେଶବ ମହାରଣା ବୋଲି ଜଣେ ଲୋକ ତାଙ୍କୁ ସେ ଗ୍ୟାସ୍ ସିଲିଣ୍ଡର ଭଡ଼ାରେ ଦେଉଛନ୍ତି ବୋଲି ଜାଣିବାକୁ ପାଇଥିଲେ। ତାଙ୍କଠୁ ଯାଇକି ଗ୍ୟାସ୍ ସିଲିଣ୍ଡର ଆଣିଥିଲେ। ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେଖି ଯେତେବେଳେ ହୋଟେଲ କର୍ମଚାରୀଙ୍କର ଟିକିଏ ସନ୍ଦେହ ହେଲା ସେମାନେ ସେ ହୋଟେଲ ଛାଡ଼ି ଦେଇକରି ଆଉ ଗୋଟେ ହୋଟେଲକୁ ଚାଲିଗଲେ ଯେଉଁ ହୋଟେଲର ନାଁ ଥିଲା ଅର୍ବାନ୍ ଲେଜେଣ୍ଡ ଏବଂ ଏହି ହୋଟେଲରେ ଥିଲାବେଳେ ଏହି ଅପରାଧ କଲେ। 55 ନମ୍ବର କଟକ ସମ୍ବଲପୁର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟରେ ବିଳମ୍ବ ଓ ନିମ୍ନମାନର ଖରାପ କାମ ଅଭିଯୋଗରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛି ଢେଙ୍କାନାଳ ଜିଲ୍ଲା ଯୁବ କଂଗ୍ରେସ। ଏହି ରାଜପଥ ନିର୍ମାଣର ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛି ଦଳ। ସେପଟେ ରାସ୍ତା କାର୍ଯ୍ୟ 2021 ସୁଦ୍ଧା ସରିବା ନିର୍ଦ୍ଧାରିତ ହୋଇଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର 50% କାମ ସରିନାହିଁ। ଜିଲ୍ଲା ପ୍ରଶାସନ ଆସନ୍ତା 15 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ବିବରଣୀ ନଦେଲେ ଆଗାମୀ ଦିନରେ ରାଜପଥ ଅବରୋଧ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଆଉ 1494 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 867 ଓ ସ୍ଥାନୀୟ ଅଞ୍ଚଳରୁ 627 ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 298,768କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 283,553। 13,799 ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 153 ଓ କଟକରୁ 112 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭାରତରେ ପୁଞ୍ଜିନିବେଶ ପାଇଁ ଓପେକ୍ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ନିମନ୍ତ୍ରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଓପେକ୍ର ଚତୁର୍ଥ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଉର୍ଜା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଉର୍ଜା କ୍ଷେତ୍ରରେ ଭାରତକୁ ଉତ୍ପାଦନ ହବ୍ରେ ପରିଣତ କରିବା ପାଇଁ ମିଳିତ ଭାବେ କାମ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଓପେକ୍ ଭାରତ ସହ ମିଳିତ ଭାବରେ କାମ କଲେ ଉର୍ଜା ଚାହିଦାରେ ଅଭିବୃଦ୍ଧି ହେବ। କରୋନା ସମୟରେ ଭାରତକୁ ଅତିରିକ୍ତ ଏଲ୍ପିଜି ଯୋଗାଇ ଦେଇଥିବାରୁ ଓପେକ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। We have seen for the first time a global effort for OPEC and OPEC plus on the one side and other large crude producing countries such as the US, Canada, Norway and Mexico to align their policies to counter the significant contraction of global demand for crude oil. ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫାଟକ ଆଗରେ ଗ୍ରାହକଙ୍କ ଧାରଣା। ବିଗତ 2 ମାସ ଧରି ବ୍ୟାଙ୍କର ଡେପୁଟି ମ୍ୟାନେଜର ତାରା ପ୍ରସାଦ ମିଶ୍ର ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇ ଦେବା ବଦଳରେ ଗ୍ରାହକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଡେପୁଟି ମ୍ୟାନେଜରଙ୍କୁ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ମହିଳା ଓ ପୁରୁଷ ଧାରଣା ଦେଇଛନ୍ତି। ଅନ୍ୟପଟେ ବ୍ୟାଙ୍କର ଡେପୁଟି ମ୍ୟାନେଜର ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ବ୍ୟାଙ୍କରେ ଆବଶ୍ୟକ ଉପକରଣ ନାହିଁ, ନେଟୱାର୍କ ସ୍ଲୋ ରହୁଛି, କର୍ମଚାରୀ ଅଭାବ ରହିଥିବା କାରଣରୁ ଗ୍ରାହକଙ୍କୁ ସେବା ଦେବାରେ ବିଳମ୍ବ ହେଉଛି, ସେଥିଲାଗି ସେମାନେ ଧାରଣା ଦେଇଛନ୍ତି।
କାମ ଦେବା ଆଳରେ କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ, ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି ରାଉରକେଲାର ସେକ୍ଟର 18 ମାର୍କେଟରେ। ଜଣେ ପ୍ଲମ୍ବରଙ୍କ ନାଁରେ ଆସିଛି 18 କୋଟି ଟଙ୍କାର ଜିଏସ୍ଟି ଠକେଇ। ସମୀର ଯୋଜ ନାମକ ଜଣେ ଦିନ ମଜୁରିଆ ପ୍ଲମ୍ବର ମିସ୍ତ୍ରୀ ବିକାଶ ତୁପେ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ଲାଣ୍ଟରେ କାମ କରାଇ ଦେବା ପାଇଁ ନିଜର ଜରୁରୀ କାଗଜପତ୍ର ଦେଇଥିଲେ। ବିକାଶ ସମୀରଙ୍କ ଡକ୍ୟୁମେଣ୍ଟ ବ୍ୟବହାର କରି ଭୁଲ ଆଡ୍ରେସ୍ ଦେଇ ସାଇ ଟ୍ରେଡ୍ସ ନାମରେ ଏକ ଠକ କମ୍ପାନୀ ଖୋଲି ପ୍ରାୟ 18 କୋଟି ଟଙ୍କାର ଜିଏସ୍ଟି ଠକିଥିବା ଜିଏସ୍ଟି ବିଭାଗ ପକ୍ଷରୁ ସମୀରଙ୍କୁ ନୋଟିସ୍ ଆସିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ଜିଏସ୍ଟି ବିଭାଗ ତରଫରୁ ଅଧିକ ତଦନ୍ତ ଜାରି ରହିଛି। ପଚିଶ ବର୍ଷ ପରେ ଘରକୁ ଫେରିବେ ବିର୍ଜୁ। ପାକିସ୍ତାନରେ ଜେଲ୍ରେ ଥିଲେ ବନ୍ଦୀ ବିର୍ଜୁ। ଦୀର୍ଘ 25 ବର୍ଷ ଧରି ପାକିସ୍ତାନ ଜେଲ୍ରେ ବନ୍ଦୀ ଜୀବନ କଟାଇବା ପରେ ନିଜ ଘରକୁ ଫେରୁଛନ୍ତି ବିର୍ଜୁ। କୁତ୍ରା ବ୍ଲକ ଅନ୍ତର୍ଗତ ଜାଙ୍ଗରଟୋଲି ଗାଁର ବିର୍ଜୁ। ତେବେ ପ୍ରାୟ 25 ବର୍ଷ ତଳେ ଘରୁ ବାହାରିଥିବା ପାଦ ଆଉ ଘରକୁ ଫେରିନଥିଲା। ଭୁଲ ବଶତଃ ପାକିସ୍ତାନ ସୀମା ଅତିକ୍ରମ କରିଥିଲେ 25 ବର୍ଷୀୟ ବିର୍ଜୁ। ପରିବାର ବର୍ଗ ଖୋଜାଖୋଜି କରି ନିରାଶ ହୋଇଥିଲେ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବୃଦ୍ଧ ପିତାମାତା ଆଖି ବୁଝିଥିଲେ। ତେବେ ସେ ଯେ ପାକିସ୍ତାନରେ ଅଛନ୍ତି ଏ ପରିବାର ବର୍ଗ ଏକଥା ଭାବିନଥିଲେ। ବୈଦେଶିକ ମନ୍ତ୍ରଣାଳୟଠାରୁ ଜିଲ୍ଲା ପ୍ରଶାସନ ସୂଚନା ପାଇବା ପରେ ବିର୍ଜୁର ଅସଲ ପରିଚୟ ଖୋଜିବା ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପରିବାର ବର୍ଗଙ୍କୁ ଫଟୋ ଦେଖାଇବା ପରେ ପରିବାର ବର୍ଗ ଚିହ୍ନଟ କରିଥିଲେ। ଏହାପରେ ଗତ 26 ତାରିଖରେ ପାକିସ୍ତାନ ଲାହୋର ଜେଲ୍ରୁ ମୁକୁଳି ଭାରତ ପ୍ରବେଶ କରିବା ପରେ ତାଙ୍କୁ ବର୍ତ୍ତମାନ ଅମୃତସରର ନାରାୟଣଗଞ୍ଜଠାରେ ଏକ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ବିର୍ଜୁଙ୍କୁ ନିଜ ଜନ୍ମମାଟିକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଏକ ସ୍ୱତନ୍ତ୍ର ଗାଡ଼ିରେ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାତ୍ରା କରୁଛନ୍ତି। ପ୍ରଥମ କରି ନୀଳଗିରିରେ ଦେଖାଦେଲେ ଶ୍ରୀଲଙ୍କା ଓ ନେପାଳର ବିଦେଶୀ ପକ୍ଷୀ ରେଡ୍ ନେପ୍ଟ ଆଇବିସ୍ ବା ନାଲି ମଥା ବାଜଣୀ। ବିଶେଷ କରି ଶୀତ ଋତୁରେ ଏମାନେ ନିଜ ଦେଶ ଛାଡ଼ି ବିଦେଶ ପରିଭ୍ରମଣ କରିଥାନ୍ତି। ଶୀତ ଋତୁରେ ଏମାନେ ବହୁତ ପରିମାଣରେ ଚିଲିକା ମଙ୍ଗଳାଯୋଡ଼ି ଜଳାଶୟରେ ଦେଖାଯାଆନ୍ତି। ପ୍ରଥମ କରି ଚଳିତ ବର୍ଷ କୁଳଡିହା ଅଭୟାରଣ୍ୟରେ 10ରୁ 12ଟି ପକ୍ଷୀ ଠାବ ହୋଇଛି। ନୀଳଗିରିର ପକ୍ଷୀ ବିଶେଷଜ୍ଞ ତଥା କୁଳଡିହା ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ପୁଡ଼ାଶୁଳା ନିକଟ ଏକ ମୋବାଇଲ୍ ଟାୱାର ଉପରେ ବସିଥିବା ଏହି ପକ୍ଷୀଙ୍କୁ ନିଜ କ୍ୟାମେରାରେ କଏଦ କରିଛନ୍ତି। ଘରେ ମଧ୍ୟ ରେଡ୍ ହୋଇଛି ସୂର୍ଯ୍ୟ ନାରାୟଣ ତ୍ରିପାଠୀଙ୍କ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିବା ବେଳେ ନବୀନ ଚନ୍ଦ୍ର ବିଷୟଙ୍କ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଅଜଗର ସାପ ଚାଲାଣ ଅଭିଯୋଗରେ ଜଣେ ଗିରଫ। ସମ୍ପୃକ୍ତ ବ୍ୟକ୍ତି ଜଣକ ବାଙ୍କୀର ବିଭିନ୍ନ ଅଞ୍ଚଳରୁ ସାପ ଧରିବା ପରେ ଏହାକୁ ଚାଲାଣ କରିଥାଏ। ତେବେ ଯାଜପୁରରୁ ଆସିଥିବା 7 ଜଣିଆ ଟିମ୍ ଏକ 8 ଫୁଟ ଅଜଗର ସାପ ଉଦ୍ଧାର କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ବାଙ୍କୀ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଜଳଙ୍ଗା ଆଦିବାସୀ ସାହିର ମିକ୍ ମୁଣ୍ଡା। ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିବା ବେଳେ ଆଜି ସକାଳୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ତାଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇନକୁ ବେଖାତିର ଗରିବକୁ ଲାତ। କଣ୍ଟା ବାଞ୍ଛିରେ ଗରିବଙ୍କ ପେଟରେ ଲାତ ମାରିଲା ପ୍ରଶାସନ। ଦିବ୍ୟାଙ୍ଗଙ୍କୁ ଦାନା ଦେଉଥିବା ଦୋକାନ ଉପରେ ପ୍ରଶାସନ ଚଢ଼େଇ ଦେଲା ବୁଲ୍ଡୋଜର। 30 ବର୍ଷ ଧରି କଣ୍ଟାବାଞ୍ଛିରେ ଦୋକାନ କରି ରହିଆସୁଥିଲେ ରୂପଲ। ତେବେ ଗତ 14 ଅଗଷ୍ଟରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରୂପଲଙ୍କ ଦୋକାନ ଭାଙ୍ଗିଲା ପ୍ରଶାସନ। ଏହି ସମୟରେ ରୂପଲ ହାଇକୋର୍ଟଙ୍କ ଷ୍ଟେ ଅର୍ଡରକୁ ଦେଖାଇଥିଲେ ମଧ୍ୟ ଆଇଏଏସ୍ ସୋମେଶ ଏହାକୁ ନ ଦେଖି ଜେସିବି ଚଢ଼ାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉପଜିଲ୍ଲାପାଳଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଘଟଣାକୁ 3 ସପ୍ତାହ ପରେ ବି ଦିବ୍ୟାଙ୍ଗ ରୂପଲଙ୍କୁ ମିଳିନି ନ୍ୟାୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। ପୁଣି ଧରାପଡ଼ିଲା ଜିଲ୍ଲା ପ୍ରଶାସନର ଆଉ ଏକ ମିଛ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ସୁରକ୍ଷା ଜୋନ୍ରୁ ଉଚ୍ଛେଦ ବିସ୍ଥାପିତମାନଙ୍କ ଥଇଥାନ ପାଇଁ ପ୍ରଶାସନ ଦେଇଥିବା ଜମି ଉପରେ ବିବାଦ ଥିବା ମାନ୍ୟବର ହାଇକୋର୍ଟ ମଧ୍ୟ ସ୍ୱୀକାର କରିଥିବା ବେଳେ ତୁରନ୍ତ 6 ସପ୍ତାହ ମଧ୍ୟରେ ବିବାଦ ମୁକ୍ତ ଜମି ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ ଦ୍ୱାରା ଦିଆଯାଇଥିବା ବିବାଦୀୟ ଜମିକୁ ନେଇ ବିସ୍ଥାପିତମାନେ ଦୃଢ଼ ନିନ୍ଦା କରିଥିବା ବେଳେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଯେଉଁ ଜମି ସିଏ ଆମକୁ ଦେଇଥିଲେ ତାଙ୍କର ଓନର ବି ଅଲରେଡି କେସ୍ କରିଥିଲେ, ଯେତେବେଳେ ଜିଲ୍ଲାପାଳ ସେଥିରେ ପକ୍ଷଭୁକ୍ତ ଥିଲେ ସିଏ କେମିତି ଜାଣିପାରିଲେ ନାହିଁ ଯେ ତାଙ୍କର ସେଇଟା ବିବାଦୀୟ ଜମି ବୋଲି? ବିବାଦୀୟ ଜମି ସତ୍ତ୍ୱେ ସେ ଲିଟିଗେସନ୍ ଜାଗାରେ ସେ ଆମକୁ ପଟ୍ଟା ଆଉ ବିକ୍ରି କରିକିରି ଦେଲେ କେମିତି? ଯଦି ସାର୍ ସବୁ ଜାଣିକିରି ବି ଆମକୁ କହିଲେ ଆମେ ଫୋର୍ସ ଲଗେଇ କାମ କରିଦେବୁ, କୁଆଡ଼େ ଗଲା ସାର୍? ଏବେ ଫୋର୍ସ କୁଆଡ଼େ ଗଲା? ଡେ ୱାନ୍ରୁ ପ୍ରଶାସନ ଆମ ଉପରେ ଆଲିଗେସନ୍ ଲଗାଉଛି କି ଆମେ ଘର ଛାଡ଼ିବାକୁ ଚାହୁଁନାହୁଁ, ଆମେ ପଲ୍ୟୁଟେଡ୍? ବର୍ତ୍ତମାନ ସାର୍ ଆପଣ କୁହନ୍ତୁ, ପଲ୍ୟୁଟେଡ୍ ଆମେ ନା ପଲ୍ୟୁଟେଡ୍ ଏ ସିଷ୍ଟମ୍? ବୁର୍ଲା ପୋଲିସ ହାତରେ ଧରାପଡ଼ିଲା ହାଇୱେ ଲୁଟେରା ଗ୍ୟାଙ୍ଗ। ଚାରିଦିନ ପୂର୍ବରୁ ପିସି ବ୍ରିଜ୍ ଉପରୁ ଚାରିଚକିଆ ଗାଡ଼ି ଅଟକାଇ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ତୁରନ୍ତ ତଦନ୍ତ ଜାରି କରିଥିଲା, ତେବେ ଦୀର୍ଘ ଚାରିଦିନ ପରେ ବୁର୍ଲା ପୋଲିସକୁ ସଫଳତା ମିଳିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବୁର୍ଲା ଥାନା ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ବର୍ଷାଙ୍କ ଅଧିକାରକୁ ଖନନ କରିବାକୁ ଚେଷ୍ଟା, ଶାଶୁଘରେ ରହୁଥିବା ବେଳେ ମିଳୁଛି ଧମକ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆସୁଛି ଧମକପୂର୍ଣ୍ଣ ଚିଠି। ଶାଶୁଘରେ ନ୍ୟାୟିକ ଲଢ଼େଇ ଲଢ଼ିବେ ବୋଲି କହିଥିଲେ କୋର୍ଟ, କିନ୍ତୁ ସାଂସଦ ଅନୁଭବଙ୍କ ପରିବାର ଲୋକେ ବାରମ୍ବାର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେପଟେ ବର୍ଷାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବଙ୍କ ମା। ପୁରୀଘାଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ଘର ମରାମତି ପାଇଁ ବର୍ଷା ଘର ଛାଡ଼ିବା ଜରୁରୀ ବୋଲି ଦର୍ଶାଇଛନ୍ତି ଅନୁଭବଙ୍କ ମା। ବର୍ଷାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଘର ଖାଲି କରୁନଥିବା ଅଭିଯୋଗ ହୋଇଛି। ଗୋରୁ ବୋଝେଇ ଗାଡ଼ି ଜବତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଏକ ଗୋରୁ ଗାଡ଼ିରୁ 40ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସକାଳେ ଏକ ବାରଚକିଆ ଟ୍ରକ୍ ଦ୍ୱାରା ଗୋ ଚାଲାଣ ହେଉଥିବା ଖବର ପାଇ ଭୈରବ ସେନାର କିଛି ଯୁବକ 49 ନମ୍ବର ଜାତୀୟ ରାଜପଥ ତାଟ ଛକ ନିକଟରେ ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ତେବେ କିଛି ଦିନ ହେବ ବେଧଡ଼କ ବେଆଇନ ଭାବେ ପ୍ରତ୍ୟେକ ଦିନ ଭଦ୍ରକ ଅଞ୍ଚଳରୁ ଟ୍ରକ୍ରେ ଗୋରୁ ଚାଲାଣ ହେଉଥିଲେ ବି ପୋଲିସର ହାତ ଖାଲି। ତେବେ ଏସବୁ ଚାଲାଣ ପୋଲିସର ଇସାରାରେ ହେଉଥିବା ଅଭିଯୋଗ କରିଛି ଭୈରବ ସେନା। ପ୍ରତ୍ୟେକ ଦିନ ଏପରି ବେଆଇନ ଚାଲାଣ ହେଉଥିଲେ ବି କାହିଁକି ପୋଲିସ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନି, ତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଖଣିରେ ଶ୍ରମିକ ବଦଳରେ ଚାଲୁଛି ମେସିନ୍ର ବ୍ୟବହାର, ଯାହାକୁ ନେଇ ରୋଜଗାର ହରାଉଛନ୍ତି ଶତାଧିକ ଶ୍ରମିକ। କେନ୍ଦୁଝର ଜିଲ୍ଲା ସୁଆକାଠି ନିକଟସ୍ଥ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଓଡ଼ିଶା ମାଇନିଂ କର୍ପୋରେସନ ଖଣି ଉପରେ ନିର୍ଭର କରି ଦୀର୍ଘ ବର୍ଷ ହେଲା ଆଖପାଖର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଭରଣ ପୋଷଣ ମେଣ୍ଟାଉଥିଲେ। ଖଣି ଉପରେ ନିର୍ଭରଶୀଳ ଥିବା ଶତାଧିକ ଶ୍ରମିକ କାର୍ଯ୍ୟଭାବରୁ ନିଜର ପେଟ ପାଟଣା ହରାଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ଆପତ୍ତି କରିଥିବା ବେଳେ କିଛି ଶ୍ରମିକଙ୍କୁ ସର୍ତ୍ତମୂଳକ କାର୍ଯ୍ୟରେ ଯୋଗ ଦେବା ପାଇଁ କମ୍ପାନୀ ଅନୁମତି ଦେଇଥିଲା। ଏହାର ପ୍ରତିବାଦ କରି କାର୍ଯ୍ୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉପରୋଜଗାର ଶତାଧିକ କ୍ଷତିଗ୍ରସ୍ତ ଶ୍ରମିକ। ପରେ ପଦ୍ମଶ୍ରୀ ଦୈତାରୀ ନାୟକ ମଧ୍ୟ ଗତକାଲି ଏହି ଶ୍ରମିକ ଆନ୍ଦୋଳନକୁ ସମର୍ଥନ କରି ଧାରଣା ଦେଇଥିଲେ। ଏଥିସହିତ ଦୈତାରୀ ନାୟକ ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଠ ମାସ ପରେ ପୁଣି ଲନ୍ର ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। 12 ତାରିଖରୁ ସ୍ଲଟ୍ ବୁକିଂ ହେବାକୁ ଯାଉଛି, କିନ୍ତୁ କୋଭିଡ୍ ଲକ୍ଷଣ ଥିବା ଆବେଦନକାରୀକୁ ଲନ୍ର ଲାଇସେନ୍ସ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ଯଦି କେହି ନିୟମ ଖିଲାପ କରନ୍ତି ଏ ସଂକ୍ରାନ୍ତରେ ଥାନାରେ ଆର୍ଟିଓ ପକ୍ଷରୁ ଅଭିଯୋଗ କରାଯିବା ନେଇ ଚେତାବନୀ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ମାର୍ଚ୍ଚରେ ଆରମ୍ଭ ପରଠାରୁ 25 ତାରିଖରେ ଲନ୍ର ଲାଇସେନ୍ସ ସେବା ଆର୍ଟିଓରେ ବନ୍ଦ କରି ଦିଆଯାଇଥିଲା। 18 ତାରିଖରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଯେଉଁମାନେ ଏଥିପାଇଁ ଦେୟ ଜମା କରିସାରିଛନ୍ତି ସେମାନଙ୍କ ଦେୟ ବୈଧ ରହିବ। ଆସନ୍ତା 12 ତାରିଖ ଦିନ ପ୍ରାୟ 11ଟା ପରଠୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୈନିକ 7:00 ରୁ ରାତି 10 ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯିବ। ଆବେଦନକାରୀ 7:00 ବେଳେ ସ୍ଲଟ୍ ପାଇଁ ଆବେଦନ କଲେ ମନପସନ୍ଦର ସ୍ଲଟ୍ ମିଳିପାରିବ। ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି କେବଳ ସେହିମାନେ ସ୍ଲଟ୍ ବୁକିଂ କରିପାରିବେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।